नमस्कार बंधु माने आज आम जाना हिंदू धर्म रे एक पवित्र और चमत्कारी परंपरा विषय। तुलसी गछ पाखरे दीप जड़ाइले कौन हुए, कहीं पुराना लोक मैंने प्रतिदिन सन्धारे तुलसी पाखरे दीप जड़ाउथिले। यह पछरे थिबा धार्मिक रहस्य और आध्यात्मिक शक्ति कौन, वीडियोटी शेष पर्यंत निश्चय देखंतु, कारण आज तथ्य आपणक जीवन बदलाई पारे। हिंदू धर्म रे तुलसी को माता लक्ष्मी रूप बोली मना जाए। ଯେଉଁ ଘରେ ତୁଳସୀ ଗଛ ଥାଏ ସେଠାରେ ସକାରାତ୍ମକ ଶକ୍ତି ବାସ କରେ ବୋଲି ବିଶ୍ୱାସ ଅଛି। ତୁଳସୀ କେବଳ ଗଛ ନୁହେଁ, ଏହା ହେଉଛି ଭକ୍ତି, ପବିତ୍ରତା ଓ ଶାନ୍ତିର ପ୍ରତୀକ। ସେଥିପାଇଁ ଅନେକ ଘରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ତୁଳସୀ ପୂଜା କରାଯାଏ। ବିଶେଷ କରି ସନ୍ଧ୍ୟା ସମୟରେ ତୁଳସୀ ପାଖରେ ଦୀପ ଜଳାଇବାକୁ ଅତ୍ୟନ୍ତ ଶୁଭ ମନାଯାଏ। କୁହାଯାଏ ଯେଉଁ ଘରେ ପ୍ରତିଦିନ ତୁଳସୀ ପାଖରେ ଘିଅ କିମ୍ବା ତୁଳସୀର ଦୀପ ଜଳାଯାଏ ସେଠାରେ ମାତା ଲକ୍ଷ୍ମୀଙ୍କ କୃପା ସଦା ବର୍ଷିତ ହୁଏ, ଘର ଦରିଦ୍ରତା ଦୂର ହୁଏ ଓ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଆସେ। ଏବେ ଆସନ୍ତୁ ଜାଣିବା ତୁଳସୀ ପାଖରେ ଦୀପ ଜଳାଇଲେ କ'ଣ କ'ଣ ଲାଭ ମିଳେ। ପ୍ରଥମ ଲାଭ ହେଲା ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ଧାର୍ମିକ ମତ ଅନୁସାରେ ଦୀପରେ ଆଲୋକ ଅନ୍ଧକାରକୁ ଦୂର କରେ, ସେହିପରି ଜୀବନର ଦୁଃଖ ଓ ଖରାପ ଶକ୍ତିକୁ ମଧ୍ୟ ଦୂର କରେ। ତୁଳସୀର ପବିତ୍ରତା ଓ ଦୀପର ଆଲୋକ ମିଶି ଘରକୁ ସକାରାତ୍ମକ ଶକ୍ତିରେ ଭରି ଦେଇଥାଏ। ଦ୍ୱିତୀୟ ଲାଭଟି ହେଉଛି ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଶାସ୍ତ୍ରରେ କୁହାଯାଇଛି ସନ୍ଧ୍ୟାବେଳେ ତୁଳସୀ ପାଖରେ ଦୀପ ଜଳାଇଲେ ଭକ୍ତିର ସହ ପୂଜା କଲେ ଧନର ଅଭାବ ହୁଏନି, ବ୍ୟବସାୟର ଲାଭ ହୁଏ ଓ ଘରର ଆର୍ଥିକ ସ୍ଥିତି ଧୀରେ ଧୀରେ ଭଲ ହୁଏ। ତୃତୀୟ ଲାଭଟି ହେଉଛି ପରିବାରରେ ଶାନ୍ତି ରହେ। ଅନେକ ସମୟରେ ଘରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୁଏ, ମନ ଅଶାନ୍ତ ରହେ, କିନ୍ତୁ ପ୍ରତିଦିନ ଭକ୍ତିର ସହ ତୁଳସୀ ପାଖରେ ଦୀପ ଜଳାଇଲେ ଘର ପରିବେଶ ଶାନ୍ତ ଓ ପବିତ୍ର ହୁଏ। ଚତୁର୍ଥ ଲାଭଟି ହେଉଛି ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମିଳେ। ତୁଳସୀ ମାତାକୁ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରିୟ କହନ୍ତି, ତେଣୁ ଯେଉଁ ଲୋକେ ତୁଳସୀ ସେବା କରନ୍ତି ସେମାନଙ୍କ ଉପରେ ବିଷ୍ଣୁଙ୍କ କୃପା ରହେ ବୋଲି ମନାଯାଏ। କିନ୍ତୁ ବନ୍ଧୁମାନେ, ତୁଳସୀ ପାଖରେ ଦୀପ ଜଳାଇବାର କିଛି ନିୟମ ମଧ୍ୟ ଅଛି। ସନ୍ଧ୍ୟା ସମୟରେ ଦୀପ ଜଳାଇବା ସବୁଠାରୁ ଶୁଭ। ସମ୍ଭବ ହେଲେ ଘିଅର ଦୀପ ଜଳାଇ ବ୍ୟବହାର କରନ୍ତୁ। ତୁଳସୀ ପାଖରେ ଅଶୁଚି ଜିନିଷ ରଖନ୍ତୁ ନାହିଁ। ରବିବାର ଓ ଏକାଦଶୀ ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଦୀପ ଜଳାଇବା ସମୟରେ ଓଁ ନମୋ ଭଗବତେ ବାସୁଦେବ କିମ୍ବା ଓଁ ଲକ୍ଷ୍ମୀ ନାମ ଜପ କରିପାରିବେ। ପୁରାଣରେ ଏକ ସୁନ୍ଦର କଥା ଶୁଣିବାକୁ ମିଳେ। କୁହାଯାଏ ଏକ ଗରିବ ମହିଳା ପ୍ରତିଦିନ ଭକ୍ତିର ସହ ତୁଳସୀ ପାଖରେ ଛୋଟ ଦୀପ ଜଳାଉଥିଲେ। ତାଙ୍କ ପାଖରେ ଧନ ନଥିଲା, କିନ୍ତୁ ଭକ୍ତି ବହୁତ ଥିଲା। କିଛି ଦିନ ପରେ ତାଙ୍କ ଘରର ସମସ୍ୟା ଦୂର ହେବାକୁ ଲାଗିଲା। ଧୀରେ ଧୀରେ ତାଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଲା। ଏହାର ଅର୍ଥ ହେଲା ଭଗବାନଙ୍କୁ ଧନ ନୁହେଁ, ସତ୍ୟ ଭକ୍ତି ଦରକାର। ବନ୍ଧୁମାନେ, ଯଦି ଆପଣ ମଧ୍ୟ ଘରେ ସୁଖ ଶାନ୍ତି ଓ ଲକ୍ଷ୍ମୀଙ୍କ କୃପା ଚାହୁଁଛନ୍ତି, ତେବେ ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ପାଖରେ ଏକ ଦୀପ ନିଶ୍ଚୟ ଜଳାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ପରିବାର ବନ୍ଧୁମାନଙ୍କ ସହ ଏବଂ ଏମିତି ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ମା ତୁଳସୀ, ଜୟ ମା ଲକ୍ଷ୍ମୀ।